ରାଜ୍ୟରେ ଯେଉଁ ବେକାରୀ ବଢ଼ୁଛି ବୋଲି ଆଜି ରିପୋର୍ଟ ଆସିଛି, ଏକଥା ସରକାରଙ୍କ ତଥ୍ୟ। ଆମେ ଯେଉଁ ବିଧାନସଭାରେ ପ୍ରଶ୍ନ ପଚାରୁଛୁ, ମୁଁ ନିଜେ ବି ପ୍ରଶ୍ନ ପଚାରିଛି, ସେଥିରେ ଆପଣଙ୍କର ବେକାରୀ କମିଛି ବୋଲି କୌଣସି ନଜିର ନାହିଁ। କାହିଁକି ନା ସରକାର ଯେଭଳି ଭାବରେ ନିଯୁକ୍ତି ପତ୍ର ବାଣ୍ଟିଛନ୍ତି ଏବଂ ସରକାରୀ ପୋଷ୍ଟରେ ଯେଭଳି ଭାବରେ ସେ ନିଯୁକ୍ତି ସରକାରୀ ଚାକିରିଆ ଲୋକଙ୍କୁ ଦେଇଛନ୍ତି ଏବଂ ଜବ୍ ଯେଭଳି ଭାବରେ ସେ ଦେଉଛନ୍ତି, ସେଥିରେ ଯେଉଁ ଅନୁପାତରେ ରହିବା କଥା ତାହା ନାହିଁ। ଆଜି ବି 18 ଲକ୍ଷରୁ 20 ଲକ୍ଷ ଲୋକ ଯେଉଁମାନେ ପଞ୍ଜୀକୃତ କରିଛନ୍ତି, ସେମାନଙ୍କ ଭିତରେ ଆପଣଙ୍କର 1% ବି ଲୋକ ଚାକିରି ପାଇନାହାନ୍ତି। କେନ୍ଦ୍ର ରିପୋର୍ଟକୁ ମୁଁ ଆଧାର କରି ମୁଁ କହିପାରିବି ନାହିଁ, କିନ୍ତୁ ଏଠି ସରକାର ନିଜେ ତ ସ୍ୱୀକାର କରିଛନ୍ତି, ରାଜ୍ୟ ସରକାର ସ୍ୱୀକାର କରିଛନ୍ତି, ତାଙ୍କ ଉତ୍ତର ଦେଇଛନ୍ତି, ମୋ ପ୍ରଶ୍ନର ଉତ୍ତର ଦେଇଛନ୍ତି। ଏଣୁକରି କେନ୍ଦ୍ର ରାଜ୍ୟ କଥା ନାହିଁ, ଏଠି ରାଜ୍ୟ ସରକାର ନିର୍ଦ୍ଦିଷ୍ଟ ଭାବରେ କହିଛନ୍ତି ଯେ ତାଙ୍କର ଏତେ ଲୋକ ମାନେ ପାଖାପାଖି 18 ଲକ୍ଷରୁ ଉର୍ଦ୍ଧ୍ୱ ଲୋକ ପଞ୍ଜୀକୃତ କରିଥିବା ଭିତରେ 1%ର ଲୋକ ଚାକିରି ପାଇଛନ୍ତି। ଯେଉଁଠି 10% 15% ପାଉଥିଲେ ଆଜି 1% 2% ଖସି ଯାଇଛି। ଏହା ନିଶ୍ଚିତ ଭାବରେ ଆପଣଙ୍କର ନିଯୁକ୍ତିର ହାର କମି ନାହିଁ। ସେହି ତଥ୍ୟ ଆଧାରରେ ମୁଁ କହୁଛି, ରାଜ୍ୟ ସରକାର ଯେଉଁ ତଥ୍ୟ ଦେଇଛନ୍ତି, ମୁଁ ରାଜ୍ୟ ସରକାରକୁ ପଚାରିଛି, ମୁଁ ରାଜ୍ୟ ସରକାର ବାବଦରେ କହିବି, ମୁଁ କେନ୍ଦ୍ର ବାବଦରେ ମୁଁ ଜାଣିନାହିଁ, ସେ ବାବଦରେ ମୁଁ କହିବି ନାହିଁ। ନା ରାଜ୍ୟ ସେ ତ ଦେଇଥିବେ, କେନ୍ଦ୍ର ଯେଉଁ ତଥ୍ୟ ଦେଇଛି ବୋଲି କହୁଛନ୍ତି ସେ ତଥ୍ୟ ମୋ ପାଖରେ ନାହିଁ। ରାଜ୍ୟ ଯେଉଁ ତଥ୍ୟ ଦେଇଛନ୍ତି, ମାନେ ମନ୍ତ୍ରୀ ନିଜେ ଦେଇଛନ୍ତି, ଏଥିରେ ରାଜ୍ୟ ସରକାର ନିଜେ ତଥ୍ୟ ଦେଇଛନ୍ତି ଯେ ଆମର ଏତିକି ଲୋକରୁ ଏତିକି ଲୋକ ମାତ୍ର ଚାକିରି ପାଇଛନ୍ତି, ଅର୍ଥାତ୍ ନିଯୁକ୍ତି ହାର କମିଛି ବୋଲି ରାଜ୍ୟ ସରକାର ସ୍ୱୀକାରୋକ୍ତି କରିଛନ୍ତି।